ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଅକ୍ଷୟ ତୃତୀୟାର ପର୍ବ ସବୁ ମୁଖ୍ୟ ପର୍ବ ଠାରୁ ଅନ୍ୟତମ। ସେଥିପାଇଁ ଏହି ଦିନ ବହୁତ ହି ଶୁଭ ଅଟେ। ଫ୍ରେଣ୍ଡସ୍, ବହୁତ ସାରା ଲୋକଙ୍କୁ ଅକ୍ଷୟ ତୃତୀୟା ବିଷୟରେ ଜଣା ଅଛି, କିନ୍ତୁ ଯେଉଁ ଲୋକମାନଙ୍କୁ ଜଣା ନାହିଁ, ସେମାନଙ୍କୁ ମୁଁ କହିବାକୁ ଚାହୁଁଛି କି ଅକ୍ଷୟର ଅର୍ଥ ହେଲା ଯାହା କେବେ ସରେ ନାହିଁ। ଆଉ ସେଥିପାଇଁ ଏମିତି କୁହାଯାଏ, ଅକ୍ଷୟ ତୃତୀୟା ସେହି ତିଥି ଅଟେ ଯେବେ ଶୁଭ ଫଳ ଆଉ ସୌଭାଗ୍ୟର କେବେ ବି କ୍ଷୟ ହୁଏ ନାହିଁ। ଏହି ଦିନ କରାଯାଇଥିବା ଭଲ କାମ ମନୁଷ୍ୟକୁ ସବୁବେଳେ ଶୁଭ ଫଳ ପ୍ରଦାନ କରିଥାଏ। ଫ୍ରେଣ୍ଡସ୍, ଏହି ଅକ୍ଷୟ ତୃତୀୟାର ପର୍ବ ପୃଥିବୀର ରକ୍ଷକ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କୁ ସମର୍ପିତ ଅଟେ। ଶାସ୍ତ୍ର ଅନୁସାରେ ଭଗବାନ ବିଷ୍ଣୁ ଏହି ଦିନ ପରଶୁରାମଙ୍କ ଅବତାର ନେଇଥିଲେ। ଆଉ ଏହି ମାନ୍ୟତା ବି ଅଛି କି ମା ଗଙ୍ଗା ଏହି ଦିନ ସ୍ୱର୍ଗରୁ ଧରିତ୍ରୀକୁ ଆସିଥିଲେ। ଆଉ ତୃତୀୟ ମାନ୍ୟତା ଏହା ହେଲା ଫ୍ରେଣ୍ଡସ୍, ଏହି ଦିନ ମା ଅନ୍ନପୂର୍ଣ୍ଣାଙ୍କ ଜନ୍ମଦିନ ଅଟେ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଏହି ଦିନ କିଛି ଉପାୟ କରିବେ ତ ଜୀବନରେ ସୁଖ ସମୃଦ୍ଧି ଦୁଇ ଗୁଣ ଆସିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଉପାୟ ବିଷୟରେ। ଫ୍ରେଣ୍ଡସ୍, ଆପଣ ଗୋଟେ ଟଙ୍କାର କଏନ୍ ନିଅନ୍ତୁ ଆଉ ତାପରେ ନିଜ ପୂଜା ଘର ସାମ୍ନାରେ ବସିଯାଆନ୍ତୁ। ଯେମିତିକି ମୁଁ ଆପଣଙ୍କୁ କହିଲି, ଏହି ଦିନ ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଅଟେ। ସେଥିପାଇଁ ଆପଣଙ୍କୁ ସେହି ସିକ୍କା ଭଗବାନ ବିଷ୍ଣୁଙ୍କ ଆଗରେ ରଖିଦେବାକୁ ହେବ। ତାପରେ ଆପଣ ସେଠି ଗୋଟେ ଶୁଦ୍ଧ ଘିଅର ଦୀପ ଜଳାନ୍ତୁ। ଫ୍ରେଣ୍ଡସ୍, ଏହି ଦୀପ ମା ଲକ୍ଷ୍ମୀଙ୍କ ରୂପ ହୋଇଥାଏ। ତାପରେ ଆପଣ ନିଜ ଦୁଇ ହାତ ଯୋଡ଼ି "ଓମ୍ ନମୋ ଭଗବତେ ବାସୁଦେବାୟ ନମଃ" ଏହି ମନ୍ତ୍ରର ଜପ 21 ଥର କରନ୍ତୁ। ଏହି ମନ୍ତ୍ରକୁ 21 ଥର ଜପିବା ପରେ ଆପଣଙ୍କୁ "ଓମ୍ ଶ୍ରୀମ୍ ଶ୍ରୀୟେ ନମଃ" ଏହି ମନ୍ତ୍ରର ଜପ ବି 21 ଥର କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏହି ଦୁଇ ମନ୍ତ୍ରର ମହତ୍ଵ ଅକ୍ଷୟ ତୃତୀୟାରେ ଅଧିକ ଥାଏ। ତାପରେ ସେହି ସିକ୍କାକୁ ଆପଣ ନିଜ ଡାହାଣ ହାତରେ ଧରି ଆପଣଙ୍କ ସବୁ ଇଚ୍ଛା କହିଦେବେ। ଇଚ୍ଛା କହିବା ପରେ ସେହି କଏନ୍କୁ ଦୀପର ସାଇଡ୍ ସାତ ଥର କ୍ଲକ୍ ୱାଇଜ୍ ବୁଲେଇବାକୁ ପଡ଼ିବ। ତାପରେ ଆପଣ ସେହି କଏନ୍କୁ ପୁରା ରାତି ପୂଜା ଘରେ ଭଗବାନ ବିଷ୍ଣୁ ଆଉ ମା ଲକ୍ଷ୍ମୀଙ୍କ ଚରଣ ପାଖରେ ରଖିଦେବେ। ତାପରେ ଆପଣ ଶୋଇଯିବେ। ତା ପରଦିନ ସକାଳୁ ସ୍ନାନ ଆଦି କରି ପୂଜା ଘରରୁ ସେହି କଏନ୍ ଆଣି ନିଜ ପର୍ସ କିମ୍ବା ଆଲମାରିରେ ରଖିଦିଅନ୍ତୁ। ଫ୍ରେଣ୍ଡସ୍, ଯେଉଁଠି ବି ଆପଣ ଏହି କଏନ୍କୁ ରଖିବେ, ସେଠି କେବେ ବି ଧନର ଅଭାବ ହେବ ନାହିଁ। ଏହି ଗୋଟେ ଉପାୟ ଦ୍ୱାରା ଆପଣଙ୍କ ଭାଗ୍ୟ ପୁରାପୁରି ବଦଳିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଟଙ୍କାର କଏନ୍ର ଗୋଟେ ଉପାୟ, ଯାହାକୁ ଯଦି ଆପଣ ଅକ୍ଷୟ ତୃତୀୟା ଦିନ କରିବେ, ତାହେଲେ ଆପଣଙ୍କୁ ଜୀବନରେ କେବେ ବି ଧନର ଅଭାବ ହେବ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।